Hello guys, welcome to my channel. Let's study, let's get started. ଆଜି ଆମେ ମୁଁ ସତ୍ୟଧର୍ମା କହୁଛି, ରିଟେନ୍ ବାୟ ଚନ୍ଦ୍ରଶେଖର ରଥ। ତ ଏ ଗୋଟେ ଏସେ ବୁକ୍ ହେଲା। ତ ୟୁପିଏସସି, ସିଏସସି, ଓଡ଼ିଆ ଅପସନାଲ୍ ପାଇଁ ୟାର ଫାଷ୍ଟ ଫାଇଭ୍ ଏସେ ହିଁ ଦରକାର। ତ ଆଜି ଆମେ ଫାଷ୍ଟ ଚାପ୍ଟରଟା ପଢ଼ିବା। ତ ତା ପୂର୍ବରୁ ଶ୍ରୀ ଚନ୍ଦ୍ରଶେଖର ରଥଙ୍କ ବିଷୟରେ ଟିକେ ଜାଣିନେବା। ତ ଓଡ଼ିଆ ସାହିତ୍ୟର ବହୁ ମାନ୍ୟତା ପ୍ରାପ୍ତ ପ୍ରଖ୍ୟାତ କଥାକାର, ନିବନ୍ଧ, ଉପନ୍ୟାସ, କ୍ଷୁଦ୍ରଗଳ୍ପ ଓ କବିତା କ୍ଷେତ୍ରରେ ସମ ପରିମାଣରେ ବିରଳ ସିଦ୍ଧି ଅର୍ଜନ କରିଥିବା ଅସାମାନ୍ୟ ସାରସ୍ୱତ ସାଧକ। ସାମ୍ପ୍ରତିକ ଗଦ୍ୟ ସାହିତ୍ୟରେ ଜଣେ ପ୍ରଜ୍ଞାଦୀପ୍ତ ଉଜ୍ଜ୍ୱଳ ପୁରୁଷ। ତାଙ୍କ ଭାଷାରେ ସମ୍ଭ୍ରାନ୍ତ ଶୁଦ୍ଧତା, ଉଚ୍ଚାରଣରେ ଅଭ୍ରାନ୍ତ ସ୍ପଷ୍ଟତା, ଚିନ୍ତାରେ ମୌଳିକ ବଳିଷ୍ଠତା, ଉପଲବ୍ଧିରେ ସୂକ୍ଷ୍ମତା ଓ ଗଭୀରତା ତାଙ୍କୁ ଏକ ଅନନ୍ୟ ସାଧାରଣ ସମ୍ମାନର ଅଧିକାରୀ କରିପାରିଛି। ମହିମାନ୍ୱିତ ଏ ଶିଳ୍ପୀଙ୍କର ପରିବ୍ୟାପ୍ତ ସୃଜନ ଦିଗ୍ବଳୟରେ ଧ୍ୱନିତ ହୁଏ ଏକ ଅଶ୍ରୁତ ସ୍ୱର, ଅନୁଭୂତ ହୁଏ ଅନ୍ତରୀକ୍ଷର ସ୍ପର୍ଶ। ସେ ତାଙ୍କର ଚେତନାର ଉଦ୍ଭାସରେ ଦୀପ୍ତିମାନ କରନ୍ତି ପାଠକ ସମାଜକୁ। ଓଡ଼ିଆ ସାହିତ୍ୟକୁ ମର୍ଯ୍ୟାଦାମଣ୍ଡିତ କରିଥିବା ବହୁ ମାନ୍ୟତାପ୍ରାପ୍ତ ବିପୁଳ ଶ୍ରଦ୍ଧା ଓ ସମ୍ମାନର ଅଧିକାରୀ ଶ୍ରୀ ଚନ୍ଦ୍ରଶେଖର ରଥ ସାମ୍ପ୍ରତିକ କାଳରେ ଚିନ୍ତା ଚେତନା କ୍ଷେତ୍ରରେ ଏକ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ସାହିତ୍ୟର ସବୁ ବର୍ଗରେ ତାଙ୍କର ପ୍ରବେଶ, ସବୁ ବର୍ଗରେ ପ୍ରତିଷ୍ଠା, ସବୁ ବର୍ଗରେ ପରିଚୟ। ତାହେଲେ ଏବେ ଆମେ ଫାଷ୍ଟ ଚାପ୍ଟର ପଢ଼ିବା। ତ ଏଇଠି ପାଞ୍ଚଟା ଯାକ ଚାପ୍ଟର ଦେଖିଦେବା, କ'ଣ କ'ଣ ଅଛି। ଫାଷ୍ଟ ଅଛି ଲୁଚକାଳି, କଥା ସରେନା, ମୁଁ ସତ୍ୟଧର୍ମା କହୁଛି, ଚାରିରେ ଆଷାଢ଼, ପାଞ୍ଚରେ ନୀଳାୟତନ। ତ ଏଇ ପାଞ୍ଚଟା ହିଁ ଆମର କେବଳ ଦରକାର। ତ ଫାଷ୍ଟ ବିଷୟ ହେଲା ଲୁଚକାଳି। ମିଛି ମିଛିକା ଅନ୍ଧାର ଭିତରେ ଗୋଟାଏ କାହାକୁ ଦରାଣ୍ଡି ଖୋଜିବା ପିଲାଦିନର ଭାରି ମନମତାଣିଆ ଖେଳ। ଆଖିରେ ଅନ୍ଧପୁଟୁଳି ବାନ୍ଧିଦେଇ ସୁଦାମ ସୁବଳ ଖିଲ୍ ଖିଲ୍ ହସ ଭିତରେ ତାଳି ମାରି ହଜିଯାଆନ୍ତି। ନିଭିଯାଏ ସବୁ ଆଲୁଅ, ସବୁ ରୂପ ଓ ରଙ୍ଗ। ଝାଇଁକିନା ଚାରିଆଡ଼ ହୋଇଯାଏ ନିଶୂନ ସମୁଦ୍ର ପରି କଳା ଝିମ୍ଝିମ୍, ଆଉ କେତେ ନାହିଁ କେତେ ଗହୀର। ଆମେ ମୁହୂର୍ତ୍ତେ ଟିକିଏ ଥମିଯାଉ। ଆମ ଦେହର ସବୁଯାକ ରୋମ ସେ ଅନ୍ଧାର ଭିତରେ ଆଖି ତରାଟି ଅନାନ୍ତି, କିନ୍ତୁ କିଛି ଦିଶେ ନାହିଁ। ଆମେ ଟିକିଏ ଅଣ୍ଡାଳି ନେଉ, ଆଉଁସି ନେଉ ଆମ ଆଖି ଉପରେ ଭିଡ଼ା ହୋଇଥିବା ଅନ୍ଧ ପୁଟୁଳିଟିକୁ। ତା'ପରେ ଆମେ ଜାଣିଯାଉ ଯେ ଆମେ ଖେଳୁଛୁ। ଟିକିଏ ହସିଦେଇ ଆମେ ସେଇ ଦିଗହରା ଅନ୍ଧାର ଭିତରକୁ ପହଁରି ଯାଉ। ପୁଳା ପୁଳା କରି ଆଡ଼େଇ ଦେଇଯାଉ ଦି ହାତରେ ସେ ଅନ୍ଧାର ସମୁଦ୍ରଟାକୁ। ତା ଭିତରେ ହଜିଲା ଧନକୁ ଖୋଜିବାର ଅନନ୍ତ ଉଲ୍ଲାସରେ ଆମେ ମସଗୁଲ ହୋଇଯାଉ। ହୁଏତ ଝୁଣ୍ଟି ପଡ଼ୁ, ପୁଣି ଉଠୁ। ଖୁଣ୍ଟରେ ହାବୁଡ଼ୁ, ଗଛରେ ହାବୁଡ଼ୁ। କିନ୍ତୁ କି ମଜା ଏ ମିଛିମିଛିକା ଅନ୍ଧାର ଭିତରେ ଦରାଣ୍ଡି ହେବା! ସବୁବେଳେ କିନ୍ତୁ ଏମିତି ଲୁଚକାଳି ଖେଳି ହୁଏ ନାହିଁ। ଜୀବନର ଢଙ୍ଗ ବଦଳିଯାଏ, ଆଖିରେ ରଙ୍ଗ ବଦଳିଯାଏ ଏ ପୃଥିବୀର। ପୋଖତ ଲୋକେ ଖେଳୁଆଡ଼ ବୁଦ୍ଧି ଛାଡ଼ିବାକୁ ଉପଦେଶ ଦିଅନ୍ତି। ଆମେ ବି ବୟସ ଅନୁପାତରେ ଲାଜେଇବା ଆରମ୍ଭ କରୁ। ଭାବୁ ଯେ ଏ ଖେଳ ଅତି ପିଲାଳିଆ। ଆଉ ବାଗେ ଅନ୍ୟ ଖେଳ ଆଣିକି ଖେଳାଯାଉ ପଛେ, ଲୁଚକାଳି କିନ୍ତୁ ଆଉ ଚଳିବ ନାହିଁ, ଚଳେ ମଧ୍ୟ ନାହିଁ। କିନ୍ତୁ ଆଉ ଯାହା ବିଭିନ୍ନ ପ୍ରକାର ଖେଳ ବିଭିନ୍ନ ଭୂମିକାରେ ଖେଳିବାକୁ ଆମେ ଏକ ପ୍ରକାର ବାଧ୍ୟ ହେଉ, ସେଗୁଡ଼ିକ ସବୁ ପ୍ରାୟ ଏ ଲୁଚିବା ଏବଂ ଖୋଜିବାର ବିଭିନ୍ନ ସଂସ୍କରଣ। ଆମେ ଖେଳୁ, ଅଣ୍ଡାଳି ହେଉ, ଅନ୍ଧାର ଭିତରେ ଝାଳ ନିଗାଳି କ୍ଳାନ୍ତ ହେଉ। ଏଇଠି ସବୁ ଲୁଚିଛନ୍ତି ବୋଲି ଆମେ ଜାଣୁ। ଧନ, ଯଶ, ବନ୍ଧୁ, ପ୍ରେମ, ପ୍ରଣୟିନୀ, ପୁତ୍ର, ଜାରା ସମସ୍ତେ। ପ୍ରଣୟିନୀ କଲେ ପ୍ରେମିକା ବା ପତ୍ନୀ। ଖୋଜୁ ଖୋଜୁ କେହି ହୁଏତ କୁଣ୍ଡ ଭିତରକୁ ଆସିଯାଇପାରନ୍ତି। କୁଣ୍ଡ ଭିତରକୁ ଗଲେ ଦୁଇ ହାତ ଆମେ ପସାରିକି ମାନେ କାହାକୁ ଧରିବା ପାଇଁ ଯିବା, ତ ସେଇଟା ହେଲା କୁଣ୍ଡ। କୁଣ୍ଡ ଭିତରକୁ ଆସିଯାଇପାରନ୍ତି, ଏ ଆଶା ମଧ୍ୟ ଆମର ଥାଏ। ଆମେ ସେଇ ଲୁଚକାଳି ଖେଳ ଖେଳୁ, କିନ୍ତୁ ଖେଳି ଜାଣୁନା। କାରଣ ଆଗ ଭଳି ଆମେ ଆଉ ହସି ଜାଣୁନା, ଖେଳକୁ ଖେଳ ବୋଲି ଅନୁଭବି ପାରୁନା। ସେତେବେଳକୁ ଆମେ ଆମର ଖେଳୁଆଡ଼ ବୁଦ୍ଧି ହରେଇ ସାରିଥାଉ, ଆଉ ମଧ୍ୟ ହରେଇ ସାରିଥାଉ ଅନ୍ଧ ପୁଟୁଳିଟିକୁ ଫିଟେଇ ଥୋଇଦେବାର ସ୍ୱାଧୀନତା। ଖୁଣ୍ଟରେ ହାବୁଡ଼ି ଗଲେ ଆଉ ଉପାୟ ନଥାଏ ଆଖି ଖୋଲି ପରଖି ନେବା ପାଇଁ। ଧୃତରାଷ୍ଟ୍ରକୁ ତା'ର ସମଗ୍ର ଜୀବନର ସୂର୍ଯ୍ୟକୁ ବାଦ୍ ଦେବାକୁ ପଡ଼େ। ତା'ପରେ ଦରାଣ୍ଡିଲା ବେଳେ ଗୁଡ଼ିଏ ଲୁହା ଭୀମ ହିଁ ହାବୁଡ଼ି ଯାଆନ୍ତି। ଅନ୍ଧ ହେଲାଠୁ ଆଉ କ'ଣ କରାଯାଇପାରେ? ସେହିପରି ବାହାରର କାଚ ହଳକ ମିଟିକା ମାରୁଥିଲେ ମଧ୍ୟ ଭିତର ଆଖିରେ ଯେତେବେଳେ ପରଳ ମାଡ଼ିଯାଏ, ଅନ୍ଧପୁଟୁଳିଟି ଆମ ଭିତରର ଦ୍ରଷ୍ଟାଟିକୁ ଯେତେବେଳେ ଛାତ ପୁର କରି ଘୋଡ଼େଇ ପକାଏ, ଆମେ ମଧ୍ୟ ଦରାଣ୍ଡି ହେଉ। ଗୁଡ଼ାଏ ଟଙ୍କା ଏବଂ ସୁନା ଭିତରେ ଧନ ଖୋଜୁଥାଉ, ନ ପାଇ ପୁଣି ଗଦା କରୁ ସେଇ ଦୁଷ୍ପ୍ରାପ୍ୟ ଧାତୁ ଓ କାଗଜ। ହସ, କାନ୍ଦ, କୋଳାକୋଳି, ଭାବ, ଦୋସ୍ତି ଆଢ଼ୁଆଳରେ ବନ୍ଧୁଟି ହସି ହସି ଲୁଚିଯିବାର ଆମେ ଅନୁଭବ କରୁ। ପ୍ରସ୍ତ ପ୍ରସ୍ତ ଆବରଣ ଆଡ଼େଇ ଆମେ ଅଣ୍ଡାଳି ହେଉଥାଉ। ସେହିପରି ପତ୍ନୀ, ପୁତ୍ର ଗୁଡ଼ାଏ ପାରିବାରିକ କୋଳାହଳ ପଛରେ ଲୁଚି ଯାଆନ୍ତି। ବିଦ୍ୟା ଲୁଚିଯାଏ ଗୁଡ଼ିଏ ଛାପା କାଗଜର କାଳି ଏବଂ ଅକ୍ଷର ଭିତରେ। ଦେବତା ଲୁଚିଯାଏ ପଥରରେ। ଉଦ୍ଭିଦ ଲୁଚିଯାଏ ଦାରୁରେ। ସମସ୍ତେ ଲୁଚି ଯାଆନ୍ତି ଏବଂ ଏକକ ସତ୍ୟଟି ଲୁଚିଗଲେ ଅକଳନୀୟ ବିକଳନୀୟ ବିକଳ୍ପର ସମୁଦ୍ର ଘେରିଯାଏ। ବହୁକାଳୁ ଅନ୍ଧପୁଟୁଳି ଭିତରେ ଏଇ ସମୁଦ୍ରରେ ଆହୁଲା କାଟି ଯାଉ ଯାଉ ମନେହୁଏ ଯେ ଏସବୁ ବୋଧହୁଏ ଖେଳ ଛାଡ଼ି ବାହୁଡ଼ି ଗଲେଣି। ଏଠି କେହି ଆଉ ନାହାନ୍ତି। ମୋଟ ଉପରେ ଏଇଟା ଖେଳ ନୁହେଁ, ହୁଏତ କର୍ମକଷଣ ହିଁ ସହିବାକୁ ପଡ଼ୁଛି। ଏଇଟା ଲେଖକ ଆମ ଜୀବନରେ ଆମେ ଯେତେବେଳେ ମନେକର ଧୋକା ଖାଉ କିମ୍ବା ଯେତେବେଳେ ଆମେ ଏକୁଟିଆ ଫିଲ୍ ହୁଏ, ନାହିଁ ମୋତେ କେହି ଭଲ ପାଉନାହାନ୍ତି, ମାନେ କେହି ଆମ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ତ ସେତେବେଳେ ଯେମିତି ମାନେ ସମସ୍ତେ ଥାଇକିନା ବି ଯେମିତି କିଏ କୁଆଡ଼େ ଲୁଚି ଯାଉଛନ୍ତି। ମାନେ ଏଇଟା ମାନେ ରାଗ ରୁଷାରେ ଆମେ ଥିବା, ମାନେ କେହି ପଚାରୁନଥିବେ କ'ଣ ପାଇଁ ସେ ଏମିତି ରାଗିଛି ନା କ'ଣ ହେଇଛି। ତ ଆମେ ସେତେବେଳକୁ ଫିଲ୍ ହୁଏ ଯେ ନା କେହି ଆମକୁ ପଚାରୁନାହାନ୍ତି, ଆମେ ବଞ୍ଚିଲେ କେତେ ମଲେ କେତେ, କେହି କାହାର କିଛି ଯାଉନି। ତ ସେଇ ହିସାବରେ ତ ସେମିତି ଲୁଚକାଳି ଖେଳ ପରି ଆମେ କ'ଣ ସେଇଟା କୁହାହେଉଛି କ'ଣ ନା ନିଜ ଆମ ନିଜ ଅନ୍ତର ଭିତରେ, ଆମ ନିଜ ଅନ୍ତର୍ଦୃଷ୍ଟି ଶକ୍ତି ଭିତରେ ନା କ'ଣ ଏଇଟା ଆମର ଇଏ ଭାବନା, ଆମର ଭୁଲ ଯେ ଆମେ ସେୟା ଭାବୁଛନ୍ତି। ଯଦି ଆମକୁ ଜଣକୁ ଆମେ ଯଦି ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବା, ତ ସବୁ ଭଲ ପାଇବା ହିଁ ପାଇବା। ତ ଏଇଟା ଏଥିପାଇଁ କୁହାଯାଇଛି ହୁଏତ କର୍ମ କଷଣ ହିଁ ସହିବାକୁ ପଡ଼ୁଛି। ଯେତେବେଳେ ଆମେ ଦୁଃଖ କଷ୍ଟ ପାଉଛନ୍ତି, ତ ଆମ କର୍ମର ଫଳ ହିଁ। କିନ୍ତୁ ଯେତେବେଳେ ସୁଖ, ତ ଆମ କର୍ମର ଫଳ ହିଁ। ତ ହୁଏତ କର୍ମ କଷଣ ହିଁ ସହିବାକୁ ପଡ଼ୁଛି। ସଂସାରର ମାୟାବନ୍ଧନରେ ପଡ଼ିକିନା ଆମେ ମନେକର ଗୋଟେ ରାଗ, ଈର୍ଷା, ଅହଙ୍କାର ଏସବୁ ଆସିଯାଏ। ଫଳରେ ଆମେ କ'ଣ ନା ସତଟା ମାନେ ଆମର ପଜିଟିଭନେସ୍, ଭଲ ଗୁଣଟା ଆମର ଲୁଚିଯାଏ। ଫଳରେ କ'ଣ ଦୁଃଖ ନିଜ ଭାବନା ଯୋଗୁଁ ହେଇଥାଏ। ତ ସେଇ କଥା ହିଁ ସେସବୁ କୁହାଯାଇଛି। ଯେମିତି ଆମର କ'ଣ କ'ଣ କୁହାଯାଇଛି ନା ଦେବତା ଲୁଚିଯାଏ ପଥରରେ। ତ ପଥରରେ ଦେବତା ଲୁଚିଯାଏ କ'ଣ? ଦେବ ପଥରକୁ ହିଁ ଆମେ ଦେବତା ବୋଲି ପୂଜା କରୁଛୁ, କିନ୍ତୁ ଆମର ଏତିକି ବିଶ୍ୱାସ ରହିବା ଦରକାର। ଆମେ ମାୟା ମୋହରେ ପଡ଼ିକିନା ଅଧିକା ଧନ ସମ୍ପତ୍ତି ହେଲା, ହଁ କିଏ ପଚାରୁଛି, ପଇସା ତ ଅଛି, ଆଉ କାହିଁ ଗୋଟେ ଗର୍ବ ଆସିଯାଏ। ତ ସେଇ ହିସାବରେ କୁହାଯାଇଛି। ତ ଏ ସମସ୍ତେ ହେଲା ଅବା ଆମକୁ ନ ଦିଶିଲେ ଆମେ ଭଲା ସେମାନଙ୍କୁ ଦିଶୁଛୁ? ମୋଟେ ନୁହେଁ। ଆମର ନିଶ, ହସ, ଛଇଛଟା ଭିତରେ ଆମେ ଏମିତି ଲୁଚି ଯାଇଛୁ ଯେ ସେମାନେ ଦିହକ ଯାକ ଆମ ଚାରିଆଡ଼େ ଦରାଣ୍ଡି ହେଉଥିଲେ ମଧ୍ୟ ଆମକୁ ଛୁଇଁ ପାରିବେ ନାହିଁ। ତ ଏଇଟା କ'ଣ ହେଲା ନା ସେମାନେ ଯେତେ ଆମକୁ ଯେତେ ଭଲ ପାଇବା ଦେଉଥିଲେ କି ଯେତେ ସବୁ କ୍ଷେତ୍ରରେ ଦେଖିଲାକୁ, ଯେକୌଣସି ତୁମର ପ୍ରୋବ୍ଲେମ୍ ହେଉ, ତ ଯେତେ କ୍ଷେତ୍ରରେ ଦେଖିଲାକୁ ମାନେ ସେମାନେ ଆମକୁ ରାଗ ରୁଷା ହେଇଥିଲେ ବି ଡାକିବେ ଆସେ ଖାଇବା। କିନ୍ତୁ ଆମର କ'ଣ ହେବ, ମାନେ ଆମର ଗୋଟେ ସେ ମିଛ ମୋହମାୟା ଗୋଟେ ରହିଯିବ ନା ନିଜର ଗୋଟେ ରାଗ, ଇଗୋ ହଉ ପଛେ, ହଁ କାହିଁ ଏ କାମଟା ହେଲାନି, ଏଇନେ ପଛରେ ଦେଖେଇ ହେଇଯାଉଛି। ତ ସେଇ ଟାଇପ୍ର ଗୋଟେ ଭାବନା ଆସିଯାଏ। ତ ସେଗୁଡ଼େ ତ ସେ କ'ଣ ଏଇଠି କହୁଛନ୍ତି ନା ସେ କ'ଣ ଆମକୁ ସେ ଦିଶୁନାହାନ୍ତି, ସେମାନେ ଦେଖେ ମାନେ କ'ଣ ଦେଖାଗଲେ ବି ପୁଣି ଆମକୁ ଦେଖାଯାଉନାହାନ୍ତି ନା କ'ଣ। ଆମର ନିଶ, ହସ, ଛଇଛଡ଼ା ଭିତରେ ଆମେ ଏମିତି ଲୁଚି ଯାଇଛୁ, ଆମେ ଆମ ନିଜ ଇଏରେ ଲୁଚି ଯାଇଛୁ ଯେ ସେମାନେ ଦିହକ ଯାକ ଆମ ଚାରିଆଡ଼େ ଦରାଣ୍ଡି ହେଉଥିଲେ ମଧ୍ୟ, ସେମାନେ ଆମ ପାଖେ ପାଖେ ଥିଲେ ମଧ୍ୟ, ସେମାନେ ଆମ ପାଇଁ ସେତିକି କର୍ତ୍ତବ୍ୟ ତାଙ୍କର କରୁଥିଲେ ମଧ୍ୟ, ସେମାନେ ଭଲ ପାଉଥିଲେ ମଧ୍ୟ ଆମକୁ ଛୁଇଁ ପାରିବେ ନାହିଁ। କାରଣ ଆମର ଆମ ନିଜ ରାଗ ଈର୍ଷା ହିଁ ଆମକୁ ନିଜକୁ ହିଁ ଖାଇଥାଏ କି ନାହିଁ? ତ ବେଳେବେଳେ ନିଜକୁ ନିଜେ ଖୋଜି ହେଉ, ବେଳେବେଳେ ନିଜକୁ ନିଜେ ହିଁ ଭାବୁ ଯେ ମାନେ କ'ଣ ମୋର ପ୍ରୋବ୍ଲେମ୍ ହେଲା, କାହିଁ ଏମିତି, ମାନେ ମୁଁ କ'ଣ ପାଇଁ ଜନ୍ମ ହେଇଛି, କ'ଣ ପାଇଁ ମୋ ଲାଇଫ୍ରେ ଏତେ ଦୁଃଖ, ଏମିତି ବହୁତ କଥା ଭାବୁ ନା ନାହିଁ? ଗୁଡ଼ିଏ ଲୋମଶ ଅଙ୍ଗ ଗୁଡ଼ିଏ ଉଷୁମ ଚିକଣ ମାଂସ ହାତରେ ବାଜେ। ଏଇ ତ ମୁଁ କହିଲେ ମନ ମାନେ ନାହିଁ। ଫିର୍ ବି ଆମେ କହିବା ମୁଁ ତ ଏତେ ଭଲ, ମାନେ ମୋର ତ କିଛି ଦୋଷ ନାହିଁ, ଫିର୍ ବି କ'ଣ ପାଇଁ ମୋ ସହିତ ଏମିତି ଘଟୁଛି? ତ ସେଇ ହିସାବରେ ଦର୍ପଣ ଭିତରୁ ପ୍ରତିବିମ୍ବଟି ବିମ୍ବକୁ ଖତେଇ ହୁଏ, ଅଭିନୟ ଦୋହରାଇ ହୁଏ, ଆବରଣ ଦୁଇପୁର ହୋଇ ଘୋଡ଼େଇ ହୋଇପଡ଼େ। ଭାରି ବ୍ୟସ୍ତ ଲାଗେ। ଅନ୍ଧପୁଟୁଳିଟାକୁ ଭିଡ଼ି ଦେବାକୁ ରବେଇ ଖବେଇ ଲାଗେ, ତାକୁ ବି ଧରି ହୁଏ ନାହିଁ। ମାନେ ଆମେ ନିଜ ଜାଣୁଥିବା, ଆମ ବେଳେବେଳେ ଆମେ ଜାଣୁଥିବା ଆମର ବି ଭୁଲ ଅଛି, ଆମର ବି କିଛି କର୍ତ୍ତବ୍ୟ ଅଛି, କିନ୍ତୁ ଫିର୍ ବି ଆମର ସେଇ ରାଗ, ଅହଙ୍କାର, ଈର୍ଷା ଯାହା ବି ଧରିନିଅ ଜିଦ୍, ତ ସେଇ ଭିତରେ ମାନେ କ'ଣ ମାନେ ହେଇ ଯୋଗୁଁ ହିଁ ଭୁଲଟା ଥିଲେ ବି ମାନିବା ପାଇଁ ଇଚ୍ଛା ହୁଏନି କି ସେ ଆଗ ଯାଇକିନା ସରି କହିବା ପାଇଁ ଇଚ୍ଛା ହୁଏନି। ତ ଏଇ ଜିନିଷଟା ହୁଏ। ତ କ'ଣ ହୁଏ ନା, ଅନ୍ଧ ପୁଟୁଳିଟାକୁ ଭିଡ଼ି ଦେବାକୁ ରବେଇ ଖବେଇ ଲାଗେ। ଜାଣନ୍ତି ଆମ ଭୁଲ, ତାକୁ ବି ଧରି ହୁଏ ନାହିଁ। ଲୁଚିଥିବା ସମସ୍ତେ ଫିସ୍ ଫିସ୍ ହସି ଦିଅନ୍ତି। ଆମେ ପୁଣି ହାତ ମେଲି ଅନ୍ଧାର ସମୁଦ୍ରରେ ଅଣ୍ଡାଳି ଯାଉ। ଏ ନିଷ୍ଠୁର ଖେଳ ଭିତରେ ଆଣ୍ଠୁଗଣ୍ଠି ଛିଣ୍ଡେଇ ନିରସ୍ତ୍ର ହୋଇ ଆମେ ଅସହାୟ ହୋଇ କାନ୍ଦୁ। କେହି ବୁଝନ୍ତି ନାହିଁ ଆମର ଯାତନା। ଚାରିଆଡ଼ୁ ସେମିତି ଖିଲ୍ ଖିଲ୍ ଚାପା ଚାପା ହସ। କିଛି ମୃଦୁ ପାଦ ଶବ୍ଦ କେବଳ ଶୁଭୁଥାଏ। ତ କ'ଣ ହେଲା, ସମସ୍ତେ କିନ୍ତୁ ନିଜ ଲାଇଫରେ ନିଜେ ନିଜେ ଚଳୁଥାନ୍ତି। ତ ସେତେବେଳକୁ ଆମେ ଯେମିତି ପୁରାପୁରି ନିଃସହାୟ ଲାଗ, ମାନେ ସେତେବେଳକୁ ହିଁ ସବୁ ଆମେ ତା ପାଇଁ ଏମିତି କଲୁ, ଏମିତି କରିଥିଲୁ, କିନ୍ତୁ ମୋ ବେଳକୁ ସେ ସାହାଯ୍ୟ କଲାନି ନା କ'ଣ? କିନ୍ତୁ ଦେଖିବାକୁ ଗଲେ ସବୁ କ'ଣ ନିଜ କର୍ମ ହିଁ ଫଳ। ତ ଆମେ କେବେ ଦୟା କଲେ ଜଣଙ୍କ ଉପରେ କି ସାହାଯ୍ୟ କଲେ, ତ ଥୋଡ଼ି ଆମେ ତାକୁ ମନେ ରଖିନା କହିବା, ହଁ, ମୁଁ ତୋତେ ସାହାଯ୍ୟ କରିଥିଲି, ତୁ ମୋତେ କଲୁନି। ଏଇଟା ଆଉ ରାଗ ରଖିଲେ ହେବ କି ନା? ତ ଏମିତି ଲୁଚକାଳି ଜୀବନର ଚାଲିଛି। ଶେଷରେ ସବୁ ବୁଦା ପଛରେ ମେଞ୍ଚା ମେଞ୍ଚା ଅନ୍ଧାର ଘନେଇ ଆସେ। ଲାଗେ ସେଇଠି କିଏ ସବୁ ଲୁଚିଛନ୍ତି। ସୂର୍ଯ୍ୟ ଆହୁରି ନଇଁଯାଏ। ଅନ୍ଧାରର ପରିସର ବଢ଼ିଯାଏ। ତାହେଲେ ଆମେ ଯେତେବେଳେ ଆମକୁ ନ ସୁଧାରିବା, ନ ନିଜ ଭୁଲ ନ ବୁଝିବା, ବା ଏମିତି ଗୋଟେ ଭୁଲ ହେଲା, ଏମିତି ଗୋଟେ ସିଚୁଏସନ୍ ହେଲା, କ'ଣ ପାଇଁ ହେଲା, କାହିଁକି ହେଲା, ତା ବିଷୟରେ ଜାଣିକିନା ତାକୁ ପୁଣି ସୁଧାରିବା, ଲାଇଫକୁ ଭଲସେ ଗଢ଼ିବା, ତ ହେଲେ ଯାଇକିନା ହେବ। ଆଉ ଯଦି ତାକୁ ସେତିକି ଆମ ଜିଦ୍, ରାଗ, ଅହଙ୍କାର ଭିତରେ ଆମ ଭୁଲକୁ ନିଜେ ନ ମାନିନା ପୁଣି ତାକୁ ରଖିଥିବା, ତ ସେ କ'ଣ ହେବ ନା, ଅନ୍ଧାରର ପରିସର ବଢ଼ିଯାଏ। ସେଇ ହିସାବରେ ସେ ବଢ଼ି ବଢ଼ିଯିବ ଆଉ ଲମ୍ବିଯାଏ। ସେ ମଧ୍ୟ ଲମ୍ବି ଲମ୍ବି ଯିବ। ଯେପର୍ଯ୍ୟନ୍ତ ଯାକେ ଆମେ ତାକୁ ଠିକ୍ ନ କରିଛନ୍ତି, ତ ସମସ୍ୟା ବଢ଼ି ବଢ଼ି ହିଁ ଯିବ। ସବୁ ଛାଇଯାକ ମିଶି ଏକାକାର ହେବାକୁ ଗଲାବେଳେ ଭୂଇଁ ଆଡ଼େଇ ଗୋଟାଏ ସ୍ୱର କେଉଁଠୁ ଶୁଭେ, ହେ, ମୋତେ ଧ, ମୁଁ ପରା ତୋ ଚାରିଆଡ଼େ, ଆଗରେ ପଛରେ ଏତେ ପାଖରେ ରହିଛି, ମୋତେ ଛୁଇଁ ପାରୁନାହୁଁ? ମୁହଁ ଉପରକୁ କିଛି ହସ ଚହଟି ଆସେ। କେ, ତୁ କିଏ? ଆ, ମୋ ପାଖକୁ ଆଉ ଟିକିଏ ଲାଗି ଆସୁନାହୁଁ? ସ୍ୱର ଆହୁରି ନିକଟରୁ ଶୁଭେ। ଆଶ୍ଚର୍ଯ୍ୟ! ମୁଁ ପରା ତୋ ପାଦତଳ ଛାଇ, ତୋ ଜଠରର ଅନ୍ଧାର। ତୋ ଭୋକ, ଶୋଷ, ଭୟ ପଛରେ ମୁଁ ସବୁବେଳେ ଲୁଚିଛି। ତୋ ଆଖିମିଟିକା ଆଢ଼ୁଆଳରେ, ତୋ ନିଃଶ୍ୱାସ ତାଙ୍କ ଭିତରେ ମୁଁ ଛପିଛି। ତୋତେ ବି ଅନ୍ଦି କନ୍ଦି ଖୁବ୍ ଖୋଜୁଛି। ତୋ ଶିରା ପ୍ରଶିରା ନାଡ଼ି ଆଡ଼େଇ ଖୋଜୁଛି। ତୁ ବି ଦେଖୁଛି ଭାରି ଖେଳୁଆଡ଼ ଖଣ୍ଡେ। କହନା, ଏ ଖସି ପଡ଼ୁଥିବା ପୋଷାକ ଭିତରେ, ଏ ମଉଳି ଯାଉଥିବା ରଙ୍ଗ ଭିତରେ ତୁ କିଏ? ତା ପବନ ଆଇଁଷିଆ। ତା ସ୍ୱର ବି ଭାରି ଗହୀର। ହୁଏତ ତା ଦେହ ବି ପଟାଳିଆ। ଆମେ ଶୀତେଇ ଯାଉଁ। ଏଇ ବୋଧହୁଏ ସେଇ କୋକେଆ। ସେ ସବୁବେଳେ ଖେଳ ଭାଙ୍ଗି ଆସିଛି। ସେ ଆମ ମନକଥା ବୁଝିଲା ପରି ଖଣ୍ଡିଆ ଭୂତ ପରି ସୁ ସୁ ଗୁଡ଼ାଏ ହସିଦିଏ। ଗୁଡ଼ାଏ ଶୁଖିଲା ପତ୍ର ଉଡ଼େଇ ଦିଏ ଆକାଶକୁ। ଖେଳର ଏ ପର୍ଯ୍ୟାୟରେ ଭଲା ନିହାତି ନିଲଠା ନାଟୁଆ ନ ହେଲେ ହସି ହୁଏ? ଆଜ୍ଞା ହୁଏ। ଭାରି ହିମ୍ମତଦାର ଥୋକେ ଆସି ଆମ ପାଖରେ ଚିତ୍କାର କରି କହନ୍ତି, ହେ ବେକୁବ୍, ବେକୁବ୍ କହିଲେ ବୋକା, ଏଇଟା ମୋଟେ ଖେଳ ନୁହେଁ। କେହି କେବେ କେଉଁଠି ଲୁଚି ନାହିଁ। ଯେତିକି ଅନୁଭବି ପାରୁଛୁ ସେତିକି ମାତ୍ର ଅଛି। ବାକି ସବୁ ତୋର ସେଇ ଖେଳୁଆଡ଼ ବୁଦ୍ଧିର ଜାଲିଆତି। ତାହେଲେ ଆମେ ଯେଉଁ ଯେତିକି ଆମର ପ୍ରୋବ୍ଲେମ୍ ଆସୁଛି, ସେତିକି ଆମ ବୁଝିବା ଶକ୍ତି ଉପରେ ହିଁ ନିର୍ଭର କରେ। ତୁ କାହିଁକି ଭାବୁଛୁ ଏ ହଳକ କାଚ ଏବଂ ଦ୍ରଷ୍ଟା ଆଉ କେଉଁଠି ଭିତରେ ବୁଡ଼ି ରହିଛି? ଏ ଯୋଡ଼ିକ ହିଁ ଦେଖୁଛନ୍ତି ଏବଂ ଠିକ୍ ଦେଖୁଛନ୍ତି, ସବୁ ଦେଖୁଛନ୍ତି। ଏଣୁ ଏ ଗଛଟା ଗଛ, ଏ ଗୋରୁଟା ଗୋରୁ, ଏଗୁଡ଼ାକ ସବୁ ଠୋସ୍ ସତ୍ୟ, ଇଟା ପରି, କାନ୍ଥ ପରି, ତୁମ ପରି, ଆମ ପରି। ୟା ପଛରେ ବା ତା ଭିତରେ କ'ଣ ସବୁ ଲୁଚିଛି ବୋଲି ଆମେ ଅନେକ ଶତାବ୍ଦୀ ତୁଚ୍ଛାଟାରେ ଏ ଭୁଆଁ ବୁଲିବାରେ ନଷ୍ଟ କରି ଦେଇଛୁ। ଆଉ ନୁହେଁ। ଯାହା ଦିଶୁଛି ତାହା ହିଁ ସ୍ଥିତି, ସେଇଟା ହିଁ ସତ୍ୟ। ଯେ ଦେଖୁଛି ସେଇଟା ଗୋଟେ ଶୂନ୍ୟ ଫଳକ। ସେଇଟା ଶୂନ୍ୟ ଫଳକ ହୋଇନଥିଲେ ଏ ସମସ୍ତର ବିଶ୍ୱକଳ୍ପ ଧାରଣ କରିପାରନ୍ତା ନାହିଁ। ଏଣୁ ଏ ଲୁଚକାଳି ଛାଡ଼। ଏଇଟା ନିଜକୁ ନିଜେ ବିଡ଼ମ୍ବିତ କରି ହତ୍ୟା କରିବାର ମୂର୍ଖତା। ଆମକୁ ଏ ଖେଳ ଧରେଇ ଦିଆ ହୋଇଛି। ଦୁର୍ଭାଗ୍ୟର କଥା, ଆମେ କେବେହେଲେ ନାବାଳକୀରୁ ମୁକ୍ତ ହୋଇପାରୁନାହିଁ। ଏଣୁ ଖେଳି ଚାଲିଛୁ। ମାନେ ଆମେ ଆଉ କାହା କଥା ଶୁଣିକିନା, ସେ ଏମିତି କହିଲା ତ ତା କଥା ଶୁଣିନା, ସେ ମାନେ କ'ଣ, ନିଜର ଗୋଟେ କନଫିଡେନ୍ସ ନାହିଁ, ନିଜର ଗୋଟେ ବିଚାର ନାହିଁ, ନିଜର ଗୋଟେ ଦକ୍ଷତା ନାହିଁ, ଗୋଟେ ଡିସିସନ୍ ନେବା, କେଉଁ କାମଟା କଲେ ଠିକ୍ ହେବ, କେଉଁ କାମଟା ନା। ଇଏ ଏଇଟା ବତେଇ ଦେଲା ତ ହେଇ ବାଟରେ ପଳେଇବା, ଇଏ ଏଇଟା ବତେଇ। ତ କ'ଣ କୁହାଯାଇଛି ନା, ଏଇ ଖେଳ ଆମକୁ ଧରେଇ ଦିଆଯାଇଛି ନା କି ଆମେ ସେ ଆଗରୁ ଶିଖିଥିଲେ ଛନ୍ଦ କପଟ ଛୋଟବେଳେ, ସେ ସବୁ ଆସ୍ତେ ଆସ୍ତେ ସମାଜରୁ ହିଁ ଶିଖିଲେ। ତ ସମାଜରେ କେମିତି ଆମ ଜୀବନଟା ଯାକ ଆମେ ଚଳିବା, ଆମର ଯେମିତି ଇଚ୍ଛା, ଆମକୁ ସମସ୍ତେ ଭଲ କହନ୍ତୁ। ଯଦି ତୁମେ ଚାହୁଁଛ ଭଲ କୁହନ୍ତୁ, ତୁମେ ଭଲ କାମ ହିଁ କରିବ ନା। କିଏ ସେ କରୁନି ତ ମୁଁ କାହିଁ କରିବି? ସେ କଳି ଝଗଡ଼ା କରୁଛି ତ ମୁଁ ବି, ସେ ମୋତେ କହିପାରୁଛି ତ ମୋର ବି ପାଟି ଅଛି, ମୁଁ କହିପାରିବି। କିନ୍ତୁ କ'ଣ ହେଇଠୁ ତୁମ ଇମେଜ୍ ନିଜେ ହିଁ ସୃଷ୍ଟି ହୁଏ। ତ କ'ଣ ହେଲା ନା, ଆମେ କେବେ ହେଲେ ନାବାଳିକରୁ ମୁକ୍ତ ହୋଇପାରୁନାହୁଁ। ଆମେ ଯେମିତି ଅନ୍ୟ ଜଣେ ଆମକୁ, ସେ ଛୋଟ ବୟସରୁ ଆମ ଯାହା ଶିଖା, ଆମେ ସେଇଟା ହିଁ ଶିଖୁ। ତ ସେମିତି ଏଣୁ ଖେଳି ଚାଲିଛୁ। ଯଦି ଲୁହା ଭୀମ ହାବୁଡ଼ିଗଲା, ସେଇଟା ଆମ ପାଇଁ ସତ୍ୟ। ଆମେ ଧୃତରାଷ୍ଟ୍ର ନୁହଁ କି ଜନ୍ମାନ୍ଧ ହୋଇଥିବାରୁ ଗୋଟେ ହାଡ଼ ମାଂସର ଭୀମକୁ ନ ପାଇ ପାଇଥିବା ଭୀମଟିଏ ମିଥ୍ୟା କହୁନା। ଖୁଣ୍ଟରେ ହାବୁଡ଼ିଗଲେ ଖୁଣ୍ଟ ସତ୍ୟ, ବେଣ୍ଟରେ ହାବୁଡ଼ିଗଲେ ବେଣ୍ଟ ସତ୍ୟ। ଯାହା ଯେତିକି ତାହା ସେତିକି ମାତ୍ର। ତାର ଭିତର ବାହାର ଉପର ତଳ କିଛି ନାହିଁ। ତାହା ହିଁ ତାହା। ତୁମର ଅନ୍ଧପୁଟୁଳି ଏବେ ବି ନାହିଁ। ତାକୁ ଭିଡ଼ିବାକୁ ରାମ୍ପୁଡ଼ି ଦେଲେ ଆଖି ଯୋଡ଼ିକ ତାଡ଼ି ହୋଇଯିବ। ଏଣୁ ସେଥିରୁ ନିରସ୍ତ ହୁଅ। ତୁମେ ସବୁବେଳେ ଚାହିଁଛ, ଏଣିକି କେବଳ ସମସ୍ୟା ହେଲା ଚାହିଁଛ ବୋଲି ବିଶ୍ୱାସ କରିବା। ନଚେତ୍ ଏପରି ଏଇଠି ବସି କାନ୍ଦୁଥିବ, ତୁମକୁ ଉପହାସ କରୁଥିବ ତୁମର ପ୍ରତି। ତାହେଲେ କାହିଁକି ଆଉ ଖୋଜିବା? ଯଦି କିଛି ଲୁଚି ନାହିଁ, ତାହେଲେ ଖେଳ ହିଁ ସରିଯାଇଛି। ଖେଳ ସରିଗଲେ ଆଉ ଧାଁ ଦୌଡ଼ କରିବାର ବି ପ୍ରୟୋଜନ କ'ଣ? ସ୍ଥିର ଉପରମୁହାଁ ହାଣ୍ଡିଟିଏ ପରି ରହିଗଲେ ମଧ୍ୟ ଚଳିବ। ଯଦି ଖରା ବର୍ଷିଗଲା, ହଁ। ଯଦି ପାଣି ବର୍ଷିଗଲା, ହଁ। ଯଦି ପୁଳାଏ ଆକାଶ ଶଙ୍ଖ ବିରାଡ଼ି ପରି ଚେକା ମାରି ସେ ଭିତରେ ଶୋଇଗଲା, ତେବେ ବି ହଁ। ଗୋଟାଏ କ'ଣ ଖୋଜୁଥିଲୁ, ତା' ଭିତରର ଗୁଡ଼ାଏ ଭୋକ ମେଣ୍ଟେଇବାକୁ ଥଣ୍ଟ ଟେକି ଧାଉଁଥିଲୁ ବୋଲି ସିନା ଏତେ ଜ୍ୱାଳା, ନ ପାଇବାରୁ ଏତେ ଅବସୋସ। ଏଣିକି ଖେଳ ଶେଷ। ଯେ ଯେଉଁଠି ଅଛି, ତାହା ଯାହା ପାଇଯାଇଛି, ସେତିକିରେ ଏବଂ ସେଇଠି ଜମାଟ ବାନ୍ଧିଯାଉ। ସତ୍ୟରେ ହାବୁଡ଼ିଗଲେ ଆଉ ବିକଳ୍ପର ସମୁଦ୍ର ତ ନାହିଁ ପହଁରିବାକୁ। ଏମାନେ କ'ଣ ସତକୁ ସତ ସେହି ସତ୍ୟରେ ହାବୁଡ଼ିଛନ୍ତି? ବୋଧହୁଏ ନା। ବରଂ ମନେ ହେଉଛି ଏ ବାହାଦୁରିଆ ଗଣ୍ଡାକ ଖୋଜି ଖୋଜି ନୟାନ୍ତ ହେଲା ପରେ ଲୁଚକାଳି ଖେଳର ଏଇ ଶେଷ ଦାଉ ମାରିଛନ୍ତି। ଖୁବ୍ ରାଗିଯାଇ କହୁଛନ୍ତି, ଯା, ଆମେ ଆଉ ଖେଳିବୁ ନାହିଁ। ସେମିତି ରାଗରେ ଖୁଣ୍ଟଟାକୁ ଜାବୁଡ଼ି ଧରି ଶୁଣେଇ ଶୁଣେଇ କହୁଛନ୍ତି, ଏଇଟା ମୋ ବନ୍ଧୁ, ସୁଦାମ ଫୁଦାମ କେହି ନାହାନ୍ତି, ସେଗୁଡ଼ାକ ସବୁ ମିଛ, ଧୋକାବାଜ। ଏଥିରେ ଯଦି ସୁଦାମ ସତକୁ ସତ ଚିହିଁକି ଉଠି ପଛଆଡ଼ୁ ଆସି କୁଣ୍ଢେଇ ପକାଏ, ମନ୍ଦ କ'ଣ? ଏଣୁ ପଡ଼ିଆ ମଝିରେ, ପୁଣି ଖେଳ ମଝିରେ ଏମିତି କାହିଁକି ହରତାଳ କରି ଚିହ୍ନା ପଡ଼ିବା? ନ ପାଇ ରାଗିଗଲେ କ'ଣ ଠିକ୍ ଖେଳ ହେଲା? ଟିକେ ସ୍ଥିର ହୋଇ କାନେଇବା। ମଝିରେ ମଝିରେ ଯେତେ ସବୁ ୟୁରେକା ଡାକ ଶୁଭୁଛି, ପାଇଗଲି ବୋଲି ହାଉଳି ଶୁଭୁଛି, ସେଗୁଡ଼ାକ କ'ଣ ସବୁ ଖୁଣ୍ଟ? ଜହ୍ନରାତିରେ ମୁଁ ଯାହାକୁ ଖୋଜୁଥିଲି, ସେ ଯଦି ନାଗେଶ୍ୱର ଗୁହାଳରୁ ଆସି ମୋତେ କାନ୍ଧରେ ବସେଇ ନେଲା ଏବଂ ମୁଁ ଖେଳରେ ମଜିଗଲି, ସେଇଟା କ'ଣ ମିଛ? ଏଣୁ କଥା ମାନିଯାଅ। ନିଜେ ଗୋଡ଼ାଏ ଚିତ୍କାର କରିବା ବନ୍ଦ କଲେ ଚାରିଆଡ଼ୁ ଫିସ୍ ଫିସ୍ ହସ ଶୁଭିବ। ଏ ମିଛିମିଛିକା ଅନ୍ଧାର ଭିତରେ ଲୁଚିଥିବା ସତ ସୁଦାମଗୁଡ଼ିକୁ ଖୋଜିବାର ଅଦ୍ଭୁତ ଆନନ୍ଦରୁ କାହିଁକି ବଞ୍ଚିତ ହେବା? ଏଥିରୁ ବହୁତ ଗୁଡ଼ାଏ ମିଛ ନୁହେଁ ବୋଲି କେହି କହୁନାହିଁ। କିନ୍ତୁ ଏ ଲୁଚକାଳି ଖେଳଟି ଏକ ଚମତ୍କାର ସତ୍ୟ। ତ ଏଇଠି ବେଶ କରି ଲେଖକ କ'ଣ କହିଛନ୍ତି ନା, କ'ଣ ସମସ୍ତଙ୍କୁ ନେଇକିନା ଆମେ ଜୀବନରେ ବାଟ ଚାଲିବା ପାଇଁ ପଡ଼ିବ ନା। ମୁଁ ତ ଆସିଛି ଏକେ, ମୁଁ ଯିବି ଏକେ। ତ ମନେକର ଯେକୌଣସି କାମ ହେଲା, ହଁ, ମୁଁ ଡିସିସନ୍ ନେଇଗଲି, ମୁଁ ତ ମୋର ଏଇଟା କରିବାର ଅଛି। ଆଉ ମନେକର ସେ ଏକ୍ଜାମ୍ ବି ହଉ, ଗୋଟେ ଏକ୍ଜାମ୍ କ୍ରାକ୍ କରିବାର ଅଛି କି କ'ଣ, ସେତେବେଳକୁ କ'ଣ କରୁଛନ୍ତି ନା, ନିଜେ ସବୁ ଆଇସୋଲେସନ୍ ରହିଯାଉଛନ୍ତି ବା ସେ ବାପା ମା, ଘର ଦ୍ୱାର ଚିନ୍ତା ଛାଡ଼ିନା, ଖାଲି ପାଠ ପଢ଼ିବି, ଖାଲି ପାଠ ପଢ଼ିବି ଆଉ ଚାକିରି ପାଇଯିବି, ତାପରେ ସମସ୍ତେ ଖୁସି ହେବେ, ତାପରେ ସମସ୍ତେ ଜାଣିବେ। ନା, ଆମର ସେଥିରେ ବି କର୍ତ୍ତବ୍ୟ ଅଛି। ଆମେ ସବୁକୁ ନେଇକିନା ହିଁ ଚଳିବାକୁ ହିଁ ପଡ଼ିବ। ଆଉ ହୁଏତ କିଛି କ୍ଷେତ୍ରରେ ତୁମେ ସଫଳତା ପାଇଯିବ, କିନ୍ତୁ ସେ ବି କିଛି ଅଛି, କିଛି ପାଇବାକୁ ହେଲେ କିଛି ହରାଇବା ପାଇଁ ପଡ଼ିଥାଏ। ତ ଏଇଠି କିନ୍ତୁ ଲେଖକଙ୍କର କଥା ଯେ ଆମେ ସମସ୍ତଙ୍କୁ ନେଇ ଚଳିବା, ସମସ୍ତଙ୍କୁ ନେଇକି ଆମ ଜୀବନର ଲକ୍ଷ୍ୟ ହାସଲ କରିବା। ତ ଏଇଠି କିଛି ଶବ୍ଦ ଅଛି। ପ୍ରଣୟିନୀ। ପ୍ରଣୟିନୀ କହିଲେ ପ୍ରେମିକା ବା ସ୍ତ୍ରୀ। କୁଣ୍ଢ। କୁଣ୍ଢ କଲେ ବିସ୍ତାରିତ ଦୁଇ ବାହୁର ବେଢ଼। କୁଣ୍ଢେଇ ନେବା ତ କ'ଣ ହାତ ଦୁଇଟା ଏମିତି ଘେରା କରିକି। ଦ୍ରଷ୍ଟା। ଦ୍ରଷ୍ଟା କହିଲେ ଦର୍ଶକ ବା ସାକ୍ଷୀ। ଦୁଷ୍ପ୍ରାପ୍ୟ। ଦୁଷ୍ପ୍ରାପ୍ୟ ଦୁର୍ଲଭ। କଷଣ କହିଲେ କଷ୍ଟ। ଜଠର କହିଲେ ଗର୍ଭ। ବେକୁବ କହିଲେ ବୋକା। ବିଡ଼ମ୍ବିତ କହିଲେ ଉପହାସିତ, ଦୁଃଖିତ। ନାବାଳକୀ କହିଲେ ଅପ୍ରାପ୍ତ ବୟସ ଅବସ୍ଥା। ତ ଫାର୍ଷ୍ଟ ଚାପ୍ଟରଟା ସରିଗଲା। Thank you for watching.